सोनू रेडी हेलु कि भोजी खाई ଯିବା? କଣ କହିଲୁ ଡ୍ରେସ ନାଇଁ କହିଲ ମା ସେ ଆଲମାରିରେ ଗଣ୍ଡେ ହବ ଡ୍ରେସ ଅଛି ଲୋ ମା ସେଇ ଭିତରୁ କଣ ଗୋଟେ ପିନ୍ଧି ଦଉନୁଲ ଏମିତି କଣ ମତେ ଅବସ୍ଥା କରୁଚୁଲ ତୋ ବାପା କେଡେ କଷ୍ଟ କରି ପଇସା ଆଣୁଛନ୍ତି ଲୋ ମା ଆମେ ଏମିତି ଡ୍ରେସ କିଣି ସାରିଲେ ହବ କି ଲୋ ମା ପାଠ ସାଠ ପଢି କଣ ବଡ ଚାକିରି କରେ ଚାକିରି କଲେ ତୁ କେତେ ଡ୍ରେସ କିଣିବୁ ଲୋ ଝିଅ ତୋ ଇଚ୍ଛା ତୁ ଯେମିତି ପିନ୍ଧୁଛୁ ପିନ୍ଧେ ମୁଁ ତତେ କଣ ମନା କରୁଛି ଏବେ ତ କିଛି ମନା କରୁନି ସେ ଡ୍ରେସ କାଢିଲେ କଳା ଡ୍ରେସ ଖଣ୍ଡେ କାହିଁ କାଢୁଛୁ ଲୋ ମା ଦେଖେ ପଡିଶା ଘର ସାହୁ ଭାଉଜ ଥିଲା କେଡେ କେଡେ ସୁନ୍ଦର ଡ୍ରେସ ଖଣ୍ଡେ ପିନ୍ଧୁଛି ରଙ୍ଗ ନେଳି ହଳଦିଆ ଏମିତି ଖଣ୍ଡେ ପିନ୍ଧୁନୁ ଲୋ ମା କାହିଁକି ସେ କଳା ଡ୍ରେସ ଖଣ୍ଡେ ପିନ୍ଧୁଛୁ ଏ ମା ଯା ମୁଁ ଦେଖିଦେବି ମୁଁ ଖୋଜିଦେବି ଲୋ ମା ଧନ ଆଲୋ ମା ଏମିତି ମତେ ହସ ତ କହନା ଲୋ ମା ତୋ ବାପା କେତେ କଷ୍ଟ କରୁଛନ୍ତି ପିଲାବେଳେ ତୁ ଖାଲି ଭଲ ଡ୍ରେସ ପିନ୍ଧିବୁ ବୋଲି ବାପା ଖାଇବାର ନାହିଁ ଲୋ ମା ମୋ ଝିଅ କେମିତି ଭଲ ପିନ୍ଧିବ ଭଲ ପାଠ ପଢିବ ତାଙ୍କୁ ସବୁବେଳେ ସେ ଚିନ୍ତା ତ କାହିଁକି ସେ ଡ୍ରେସ ଖଣ୍ଡେ କିଣି ପଇସା ତାରି ହଉଛୁ ଲୋ ମା ଏବେ ଅଜା ଘର କୁମାର ପୂର୍ଣ୍ଣିମାକୁ ଡ୍ରେସ ଦେବେ ଏବେ ଗଣେଶ ପୂଜାର ଡ୍ରେସ କିଣିଆ ଗଣେଶ ପୂଜା ଭଲ ଡ୍ରେସ ଟେ କିଣି ଆଣିଲ ମା ତାଙ୍କ ଘରୁ ଭୋଜି ଖାଇଯିବୁ ବୋଲି ଡ୍ରେସ ଟେ କିଣିବୁ କିଲୋ ମା ପଇସା ପତ୍ର ଯାଇ କୋଉଠି ଗଛରେ ପଡୁଛି କିଲୋ ମା କେତେ ପଇସା କୁଆଡୁ ଆସୁଛି ତୁ କଣଟା ଜାଣିବୁ ଲୋ ମା କଷ୍ଟ ବୋପା କେଡେ କଷ୍ଟ ପଡିକି ହାଡି ଦଣ୍ଡା ସେ କଷ୍ଟ ପଡୁଛି ଲୋ ମା ହାଡି କଷ୍ଟ ପଡିକି ପଇସା ଆଣୁଛି ମୁଁ ଦେଖୁଛି ବାପାର କଷ୍ଟ କେତେ କଷ୍ଟ କରୁଛନ୍ତି ତୋ ବାପା ତୋ ପାଇଁ ତୁ କଣ ଜାଣିବୁ ସେ ଆଲମାରିରୁ କୋଉଟେ ଯତ୍ନ ମୁଁ ଆଇରନ୍ କରିଦେବି ଲୋ ମା ମୁଁ ଆଇରନ୍ କରିଦେବି କେଡେ ସୁନ୍ଦର ଡ୍ରେସ ପିନ୍ଧିକି ଯିବି ବୋପାର କଷ୍ଟ ବୁଝେ ଲୋ ମା ବୋପା କେଡେ କଷ୍ଟ କରୁ କୋଉଠୁ ପଇସା ଆଣିବା ଆମର କଣ ଅଛି ସମସ୍ତଙ୍କର ସିନା ଅଛି ପୁଳେ ପୁଳେ ପିନ୍ଧି ପକଉଛନ୍ତି ଆମର କଣ ଅଛି କିଛି ନାହିଁ ଆଜି ଖାଇଲେ କାଲି ଉପାସ ରହୁଛେ କେତେ ଖଟୁଛନ୍ତି ତୋ ବାପା ଯା ଗଣେଶ ପୂଜା ଏବେ ଆସିଲେ ତ ଭଲ ଡ୍ରେସଟେ ଏଠି ଶୁଣୁଛ ଏଠି ଗଣେଶ ପୂଜାକୁ ସୋନୁ ପାଇଁ ଗୋଟେ ଭଲ ଡ୍ରେସଟେ କିଣିଦବୁ ଟି ହଁ ହେଲା ତ ବାପା କିଣିଦେ ଭଲ ଡ୍ରେସଟେ କିଣିବୁ ମୁଁ ସୁନା ଝିଅଟେ ଯା ରେଡି ହେଇ ପଳେଇଆ ଆଉ ପିନ୍ଧେ ସେ କଳାଟେ ପିନ୍ଧୁ ବୋଲି ପିନ୍ଧେ ସିନା ଚା ଆଉ ଯିବୁ ଭୋଜିକି ଆଉ ତାଙ୍କୁ କହିଛନ୍ତି ଆଉ ସୋନୁକୁ ଧରିକି ଆସିବ ବୋଲି କଳାଟେ ପିନ୍ଧ ଯା ଯା ଯୋଉଟା ପିନ୍ଧୁଛୁ ପିନ୍ଧେ ଯା